ବେହେରାଇ ବେହେରାଇ ଆଉ ମାଛ ଖାଇ ଖାଇ ନା ପାଟି ପୁରା ଅରୁଚି ହେଇଗଲାଣି। ଗୋଟେ ଅଲଗା କିଛି ଆଣୁନା। ଆଚ୍ଛା ହଉ ଠିକ୍ ଅଛି, ମୁଁ ଯାଉଛି ମାର୍କେଟ ପହଞ୍ଚିଲି। ମାର୍କେଟ ପହଞ୍ଚି ଦେଖିଲି ଭେଟି ମାଛର କଣ୍ଟା ଭଲ ଭଲ ସାଇଜ୍ କଣ୍ଟା ଥୁଆ ହେଇଛି। ତ ଭାଉଜକୁ କହିଲି, ଭାଉଜ ତମେ ଗୋଟେ କାମ କର, ମୋତେ 2 କିଲୋ ସାଇଜ୍ର ଗୋଟେ କଣ୍ଟା ଦେଖିକି ଦିଅ। ତ ସାଇଜ୍ ତ ବଡ଼ ଥିଲା, 2 କିଲୋ 3 କିଲୋ 3.5 କିଲୋ ପର୍ଯ୍ୟନ୍ତ ସାଇଜ୍ ଥିଲା। ବର୍ତ୍ତମାନ ଭାଉଜ କ'ଣ କଲା, ମୋ ପାଇଁ ଗୋଟେ 2 କିଲୋ ସାଇଜ୍ର କଣ୍ଟା ରେଡ଼ି କଲା। ତ ଭେଟି ମାଛ କଣ୍ଟାଟାକୁ ବର୍ତ୍ତମାନ ଭାଉଜ ସେ କାଟୁଛନ୍ତି। କାଟିକି ତାକୁ ପୁରା ପରିଷ୍କାର ଭାବ କରିକି ମୋତେ ଦେବେ। ତ ଭାଉଜକୁ ମୁଁ କହିଦେଲି, ଭାଉଜ କାତି ଗୁଡ଼ା କିନ୍ତୁ ଭଲ କିଣା ଛଡ଼େଇବ, କାରଣ ଭେଟି ମାଛ ବଡ଼ ସାଇଜ୍ର କାତି ନା, ଯେମିତି ଗୋଟେ 2 ଟଙ୍କିଆ କଏନ୍ ଭଳିଆ ହେଇଥାଏ। ତ ସେଟା ଯଦି ଖାଉ ଯଦି ତଣ୍ଟିରେ ଲାଗିଯାଏ ନା, ଆଉ କିଛି କହିଥବନି, ସିଧା ଡାଇରେକ୍ଟ ହସ୍ପିଟାଲ। ତ ଭାଉଜ ସେଇ ହିସାବରେ ଭଲ କିଣା ତାକୁ କାଟିକି ପୁରା କାତି ଛଡ଼େଇ ପରିଷ୍କାର କରିକି ମୋ ହାତକୁ ଦେଇଦେଲେ। ମୁଁ ସେଟାକୁ ନେଇକି କ'ଣ କଲି ନା, ପଳେଇ ଆସିଲି ଘରକୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖୁଛି ଆପଣମାନଙ୍କୁ। ତ ସାଙ୍ଗମାନେ କଣ୍ଟାଟାକୁ ଭଲ କିଣା ମୁଁ ଧୋଇକି ପରିଷ୍କାର କରିଦେଲି। ପରିଷ୍କାର କରିକି ତାକୁ ରଖିଲି। ତ ସାଙ୍ଗମାନେ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି ସାଙ୍ଗମାନେ ଯଦି ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧୋଇ ସାରିଲା ପରେ ସାଙ୍ଗମାନେ ମୁଁ କ'ଣ କଲି, ତ ସେଟାକୁ ହଳଦୀ କିଛି ଦେଇକି ଆଉ କିଛି ପରିମାଣ ଲୁଣ ଦେଇକି ତାକୁ ଭଲ କିଣା ମ୍ୟାରିନେଟ୍ କରିକି ତାକୁ ରଖିଲି। ମାନେ ମୋଟାମୋଟି ଆପଣଙ୍କୁ 15-20 ମିନିଟ୍ ରଖିଦେବାକୁ ପଡ଼ିବ। ତା ଭିତରେ ଯେତିକି ପାଣି ଅଂଶ ଥାଏ ନା, ତ ପାଣି ଅଂଶଟି କ'ଣ ହେବ ନା, ସେଟା ଆସ୍ତେ ଆସ୍ତେ ଧୀରେ ଧୀରେ ସେଟା ତଳକୁ ଚାଲିଯିବ। ତାପରେ ସାଙ୍ଗମାନେ ତାକୁ ରଖିଦେଲି ମ୍ୟାରିନେଟ୍ କରିବା ପାଇଁ। ତାପରେ ଆସିଲି କ'ଣ, ଆମର ତାର ଭିତରେ ତରକାରୀ ଥିଲା, ଆମେ କ'ଣ ଦେବା। ତ ସାଙ୍ଗମାନେ ମୁଁ କିଛି ଆଳୁ ନେଲି, ଏଇଭଳିଆ ଛୋଟ ଛୋଟ ପିସ୍ କରିକି ତାକୁ ବେଶୀ ବଡ଼ କରିବେନି, ଏଇ ମାନେ ମିଡ଼ିୟମ୍ ସାଇଜ୍ କରିକି ତାକୁ ମୁଁ ଧୋଇକି ଗୋଟେ ଥାଳିରେ ରଖିଲି। ତ ସାଙ୍ଗମାନେ ବର୍ତ୍ତମାନ ଆଳୁ ମୋର ମୋଟାମୋଟି କଟା ସରିଗଲାଣି। ଏବେ ଦେଖନ୍ତୁ ସାଇଜ୍ ମାର୍କେଟର ବଢ଼ିଆ ସାଇଜ୍ ଅଛି। ପିଆଜ ଥିଲା, ତ ଗୋଟେ ପିଆଜର ସାଇଜ୍ ମୋଟାମୋଟି 150ରୁ 200 ଗ୍ରାମ ଥିଲା। ତ ଆମେ ମସଲାରେ କ'ଣ ଦେବା ସାଙ୍ଗମାନେ, ଅଦା ଆଉ ରସୁଣ, ତା ସାଙ୍ଗରେ ଆମେ କିଛି ଦେବା ଗୋଟା ଧଣିଆ ତ ଦେଲେ ଭାରି ଟେଷ୍ଟ ହୁଏ ସାଙ୍ଗମାନେ। ଗୋଟା ଧଣିଆ ଦେଇସାରିଲା ପରେ ଆମେ କିଛି ଗୋଲମରିଚ, ଯେଉଁଟା କଳା ମରିଚ କୁହନ୍ତି, କଳା ମରିଚ ଦେଇଦେବା। ତାପରେ ଆମେ କିଛି ଗୋଟା ଜିରା ଦେବା। ଗୋଟା ଜିରା ଦେଇସାରିଲା ପରେ ସାଙ୍ଗମାନେ କିଛି ଶୁଖିଲା ଲଙ୍କା ତା ଦେହରେ ଆମେ ଦେଇଦେବା। ଦେଇକି ସେଟାକୁ ପେଷ୍ଟ କରିଦେବା। ତ ସାଙ୍ଗମାନେ ଭିଡ଼ିଓଟି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଳୁ କାଟିକି ରଖିଥିଲି, ଏଇ ଆଳୁ ଏତିକି ନେଇଛି, ଟମାଟର ନେଇଛି, ଆଉ କିଛି କଞ୍ଚା ଲଙ୍କା ନେଇଛି, ତା ସାଙ୍ଗରେ କିଛି ଧନିଆ ପତ୍ର ସାଙ୍ଗମାନେ ତାକୁ ମୁଁ କାଟିକି ଛୋଟ ଛୋଟ କରିକି ରଖିଛି। ଆଉ ପିଆଜ ମୋଟାମୋଟି 300 ଗ୍ରାମ ଭଳିଆ ପିଆଜ ମୁଁ କାଟିକି ତାକୁ ରଖିଛି। ତ ସାଙ୍ଗମାନେ ଭିଡ଼ିଓଟି ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ କଢ଼େଇରେ ଆମେ ତେଲ ଦେଇଦେବା। ତେଲ ଦେଇକି ଯେମିତି ଟିକେ ମାନେ ବେଶୀ ତେଲ ଦେବାନି, କାରଣ ମାଛଟାରେ ବହୁତ ତେଲ ଅଛି। ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଆପଣ ଦେଖନ୍ତୁ କେତେ ତେଲ ବାହାରିବ। ମୁଁ ମୋଟାମୋଟି 50 ଗ୍ରାମ ଭଳିଆ ତେଲ ଦେଇଥିଲି। ତେଲଟା କଢ଼େଇରେ ଦେଇକି ଯେମିତି କଢ଼େଇ ଫୁଲ୍ ଗରମ ହେଇଯିବ, ତାପରେ ଆମେ କ'ଣ କରିବା, ସେଇ ମାଛ ଆମେ ରଖିଥିଲେ ମ୍ୟାରିନେଟ୍ କରିକି, ସେଟାକୁ ଆମେ ଆସ୍ତେ ଆସ୍ତେ କରିକି ଭାଜିବା। ତ ସାଙ୍ଗମାନେ ଆଗକୁ ଦେଖନ୍ତୁ, ଆପଣଙ୍କୁ ଆହୁରି ଦେଖାଉଛି। ତ ସାଙ୍ଗମାନେ ମୋଟାମୋଟି ମାଛ ଭାଜିବା ମୋର ପୁରା ରେଡ଼ି। ଦେଖନ୍ତୁ ମାଛଟା କେତେ ସୁନ୍ଦର ଭାବରେ, ଏକଦମ ଫାର୍ଷ୍ଟ କ୍ଲାସ୍ ଭାବରେ ମୁଁ ଭାଜିଛି। ଆପଣମାନେ ବି ଏଇଭଳି କରି ଭାଜିବେ, ବଢ଼ିଆ ଲାଗିବ। କାରଣ ଏଠୁ ହାଲକା ଭାଜିଲେ ନା ଟିକେ ଭଲ ଲାଗେନି। ତ ସାଙ୍ଗମାନେ ଆମେ ଆଳୁ ରଖିଥିଲେ, ତ ଆଳୁଟାକୁ ଆମେ ଆସ୍ତେ ଆସ୍ତେ କରି କଢ଼େଇରେ ଦେଇକି ଆଳୁଟାକୁ ଆମେ ଭାଜିଦେବା। ଆଳୁଟା ବେଶୀ ଆମେ ଲାଲ କରିବା ନାହିଁ ସାଙ୍ଗମାନେ, ଅଳ୍ପ ପରିମାଣର, ଏମିତି ଦେଖନ୍ତୁ ଯେମିତି ଏଇ ଟାଇପ୍ର ଲାଲ ହେଇ ଆସିବ ନା, ତାପରେ କାଢ଼ିଦେବେ। ଆମେ ଛୁଙ୍କରେ କ'ଣ ଦେବା ସାଙ୍ଗମାନେ, କଳା ଜିରା ଆମେ ଦେଇଦେବା, କିଛି ତେଜପତ୍ର ସାଙ୍ଗମାନେ ଆମେ ୟା ଦେହରେ ଦେଇଦେବା। ତେଜପତ୍ର ଦେଇକି ତାପରେ କିଛି ଆମେ କଞ୍ଚା ଲଙ୍କା ଦେବା, ଆଉ କିଛି ସାଙ୍ଗମାନେ ଗୋଟା ଗରମ ମସଲା ଆମେ ଦେବା। ଗୋଟା ଗରମ ମସଲା ଦେଇକି ତାକୁ ଆମେ ଟିକେ ପଢ଼େଇକି ଏପଟ ସେପଟ ନଡ଼ାଚଡ଼ା କରିବା।
ସାଙ୍ଗମାନେ ପିଆଜ ଯେମିତି ତେଲ ଟିକେ ଗରମ ହେଇ ଆସିବ ଆମେ ପିଆଜ ଦେଇଦେବା। ଆଉ ଯେଉଁ ସାଙ୍ଗମାନେ ରଖିଥିଲି ମାଛର ଯେଉଁ ତେଲ ପରିମାଣ କଢ଼େଇରେ କମ୍ ଥିଲା। ଦେଖନ୍ତୁ ଏଇ ଯେଉଁ ମାଛ ତେଲଟା ମୁଁ ୟା ଦେହରେ ଦେଇଦେଲି ନା, କିଛି ସମୟ ପରେ ଦେଖିବେ ଆପଣ ମୋଟାମୋଟି ତେଲ ପୁରା କଢ଼େଇରେ ଏକଦମ ସଫିସିଏଣ୍ଟ ହେଇଯିବ, ଆପଣଙ୍କୁ ଆଉ ତେଲ ଦେଇତେ ହେବ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ ମୁଁ ଯେଉଁ ତେଲ ଦେଇଥିଲି, ତ ବର୍ତ୍ତମାନ এই ପରିମାଣ ଦେଖନ୍ତୁ ତେଲ ପରିମାଣଟା କେତେ ବାହାରୁଛି। ଆଗକୁ ଦେଖନ୍ତୁ ଆଉ ତେଲ ୟା ତ ସମ୍ପୂର୍ଣ୍ଣ ବାହାରିବ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ଆମେ ଦେଇଦେବା ତେଲ, ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଭାବେ ବାହାରୁଛି। ଆମେ ଯେଉଁ ମସଲାଟି ବାଟିକି ରଖିଥିଲେ ସାଙ୍ଗମାନେ, ସେଇ ମସଲାଟି ଆମେ ଦେଇଦେବା। ମସଲା ଦେଇସାରିଲା ପରେ ଆମେ ହଳଦୀ ଦେବା। ହଳଦୀ ଦେଇସାରିଲା ପରେ ଆଉ ଆମେ କିଛି ଦେବା ଲୁଣ, ଯେମିତି ଲୁଣ ଆମର ଆବଶ୍ୟକ ପଡ଼ୁଛି। ଆଉ କୌଣସି ମସଲା ବର୍ତ୍ତମାନ କିଛି ଦେବାନି, କାରଣ ଆମେ ଯେଉଁ ଗୋଟା ମସଲା ଆମେ ପେଷ୍ଟ କରିଥିଲେ ତା ଦେହରେ ଅଲରେଡ଼ି ସବୁ ମସଲା ଆମେ ଦେଇସାରିଥିଲେ। ତ କିଛି ଆମେ ବିଲାତି ଦେଇଦେବା, ଯେଉଁ ବିଲାତି ଆମେ କାଟିକି ରଖିଥିଲେ, ବିଲାତିଟା ଦେଲେ ଟିକେ ଖଟା ଖଟା ଲାଗିବ ଆଉ ତରକାରୀଟାକୁ ଭଲ ସ୍ୱାଦ ଆଣିବ। ତ ବିଲାତି ଦେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ କଢ଼େଇରେ ମୋଟାମୋଟି ତେଲ ଉପରକୁ ପଳେଇ ଆସିଲା, ମାନେ ତେଲ ପୁରା ଛାଡ଼ି ଦେଇଛି ଅଲରେଡ଼ି। ତେଲ ଯେମିତି ଛାଡ଼ିଦେବ, ଏଇ ଆଳୁ ଯେଉଁ ଆମେ ଭାଜିକି ରଖିଥିଲେ ସେଇ ଆଳୁ ଗୁଡ଼ାକୁ ଆମେ ଦେଇଦେବା। ତ ଆଳୁକୁ ଦେଇକି ଆମେ ଏପଟ ସେପଟ କରି ଟିକେ ନଡ଼େଇବା। ପ୍ରଥମେ ଆମେ ମାଛ ଦେବାନି, ତ ଆଳୁଟା ଯେମିତି ସାଙ୍ଗମାନେ କଷା ସରିଯିବ ଦେଖିବେ ଗୋଟେ ତେଲ ଉପରକୁ ଭାସି ଆସିବ। ତାପରେ ଆମେ ଦେଇଦେବା ପାଣି ଦେଇକି ଆପଣମାନେ କ'ଣ କରିବେ, କିଛି ସମୟ ଯେତେବେଳେ ଫୁଟିବ, ତ ସାଙ୍ଗମାନେ ଫୁଟି ସାରିଲା ପରେ ଆମେ ଯେଉଁ ମାଛ ରଖିଥିଲେ ସେ ମାଛ ଟିକେ ସାଙ୍ଗମାନେ ଆମେ ଏଠି ଦେଇଦେବା। ତ ସାଙ୍ଗମାନେ ଗରମ ମସଲା ରଖିଥିଲି, ସେ ଗରମ ମସଲାରୁ କିଛି ଅଳ୍ପ ପରିମାଣର ଗରମ ମସଲା ଦେଇଦେଲି। ମୋଟାମୋଟି ଫୁଟିଗଲା ପରେ ଆମେ ରଖିଥିଲେ ଯେଉଁ ଧନିଆ ପତ୍ର, ଆମେ ସେ ଧନିଆ ପତ୍ରଟାକୁ ତାପରେ ଆମେ ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଏହା ଗୋଟେ ଭଲ ସେଣ୍ଟ ଏବଂ ଟେଷ୍ଟି ଲାଗେ ଖାଇବା ପାଇଁ। ସାଙ୍ଗମାନେ ବର୍ତ୍ତମାନ ରହିଲା କେଉଁ ପାଳି, ବର୍ତ୍ତମାନ ଖାଇବାର ପାଳି। ଦେଖନ୍ତୁ ଖାଇକି ମୁଁ ଆପଣଙ୍କୁ କହୁଛି କେମିତିଆ ଟେଷ୍ଟ। ଦେଖନ୍ତୁ ପିସ୍ ଦେଖନ୍ତୁ ସାଙ୍ଗମାନେ, ଓଫ୍ କାହିଁ କହିବି, ଏକଦମ ଜବରଦସ୍ତ, ମାନେ ଫାର୍ଷ୍ଟ କ୍ଲାସ୍। ଓଫ୍ ମାଇରି ଆଉ କହିହେବନି, ମାନେ ଏତେ ଟେଷ୍ଟ ନା, ଆପଣମାନେ ବିଶ୍ୱାସ ବି କରିବେନି ସାଙ୍ଗମାନେ। ଆଉ ଆପଣମାନେ ଏଇ ମାଛ ଯେଉଁଠି ବି ପାଇବେ, ଏଇ ଯେଉଁ ଭେକ୍ଟି ମାଛର ଯେଉଁ କଣ୍ଟା ଆପଣ ମିସ୍ କରିବେନି, ଏକଦମ ନେଇକି ଆସିବେ, ଏଇ ପ୍ରୋସେସରେ ରାନ୍ଧିବେ, ଏକଦମ ଫାର୍ଷ୍ଟ କ୍ଲାସ୍ ହେବ। ସାଙ୍ଗମାନେ ଭଲ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସାବଧାନ ରୁହନ୍ତୁ। ଆପଣମାନେ ଭଲ ପାଇବା ମୋ ପ୍ରତି ଏମିତି ଥାଉ, ମୁଁ ଆପଣଙ୍କୁ ଭିଡ଼ିଓ ଏମିତି ଦେଖାଉଥାଏ।